ଅର୍ଥନୀତିରେ ହେବ ବଡ଼ ପରିବର୍ତ୍ତନ। ସାତ ବର୍ଷରେ $7 ଟ୍ରିଲିୟନ୍ ହେବ ଭାରତୀୟ ଅର୍ଥନୀତି। ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ଭି ଅନନ୍ତ ନାଗେଶ୍ୱରଙ୍କ ବଡ଼ ବୟାନ। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତୀୟ ଅର୍ଥନୀତି ଆକାର $3 ଟ୍ରିଲିୟନ୍ ହେବ। 2025 ସୁଦ୍ଧା ଏହା $5 ଟ୍ରିଲିୟନ୍ ପହଞ୍ଚି ଯାଇଥିବ। ସୁଦୃଢ଼ ହେଉଛି ଭାରତୀୟ ଅର୍ଥନୀତି। ଅର୍ଥନୀତି କ୍ଷେତ୍ର ଅନ୍ୟ ବିତ୍ତଶାଳୀ ରାଷ୍ଟ୍ରଙ୍କୁ ଟକ୍କର ଦେଉଛି ଭାରତ। ଆସନ୍ତା 7 ବର୍ଷରେ ଭାରତୀୟ ଅର୍ଥନୀତିର ଆକାର $7 ଲକ୍ଷ କୋଟି ହେବ, ଅର୍ଥାତ୍ $7 ଟ୍ରିଲିୟନ୍ ହେବ। ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ଭି ଅନନ୍ତ ନାଗେଶ୍ୱରଙ୍କ କହିବା ଅନୁସାରେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଭାରତୀୟ ଅର୍ଥନୀତି ଆକାର $3 ଟ୍ରିଲିୟନ୍ ହେବ ବା $3 ଲକ୍ଷ କୋଟି ହେବ। ଏପରିକି ଭାରତୀୟ ଅର୍ଥନୀତିର ଆକାର 2025 ସୁଦ୍ଧା $5 ଟ୍ରିଲିୟନ୍ ପହଞ୍ଚି ଯାଇଥିବ। ଏମ୍ସିସିଆଇ ପକ୍ଷରୁ ଆୟୋଜିତ ସଭାରେ ଯୋଗଦେଇ ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା କହିଛନ୍ତି ଯେ 2023 ରୁଷ ୟୁକ୍ରେନ୍ ଯୁଦ୍ଧ ଓ ଭୂ ରାଜନୈତିକ ସମସ୍ୟା ଆରମ୍ଭ ହୋଇଛି। ତେବେ 2 ବର୍ଷ କରୋନା ମହାମାରୀରେ ଚୀନ ଅର୍ଥନୀତି ଖୋଲିଛି, ଫଳରେ ତୈଳ ଓ କମୋଡିଟି ବଜାରରେ ବେଶ ଉତ୍ସାହ ଦେଖାଦେଇଛି। ବଜାରରେ ଏସବୁ ପରିବର୍ତ୍ତନ ମଧ୍ୟରେ ଭାରତୀୟ ଅର୍ଥନୀତିରେ ଏପରି ବଡ଼ ପରିବର୍ତ୍ତନ ଆସିବ ବୋଲି ଆକଳନ କରାଯାଇଛି। ଭାରତୀୟ ଅର୍ଥନୀତିରେ ହେବ ବଡ଼ ପରିବର୍ତ୍ତନ। 7 ବର୍ଷରେ $7 ଟ୍ରିଲିୟନ୍ ହେବ ଭାରତୀୟ ଅର୍ଥନୀତି। ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ଭି ଅନନ୍ତ ନାଗେଶ୍ୱରଙ୍କ ବଡ଼ ବୟାନ। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତୀୟ ଅର୍ଥନୀତି ଆକାର $3 ଟ୍ରିଲିୟନ୍ ହେବ। 2025 ସୁଦ୍ଧା ଏହା $5 ଟ୍ରିଲିୟନ୍ ପହଞ୍ଚି ଯାଇଥିବ। ସୁଦୃଢ଼ ହେଉଛି ଭାରତୀୟ ଅର୍ଥନୀତି। ଅର୍ଥନୀତି କ୍ଷେତ୍ର ଅନ୍ୟ ବିତ୍ତଶାଳୀ ରାଷ୍ଟ୍ରଙ୍କୁ ଟକ୍କର ଦେଉଛି ଭାରତ। ଆସନ୍ତା 7 ବର୍ଷରେ ଭାରତୀୟ ଅର୍ଥନୀତିର ଆକାର $7 ଲକ୍ଷ କୋଟି ହେବ, ଅର୍ଥାତ୍ $7 ଟ୍ରିଲିୟନ୍ ହେବ। ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ଭି ଅନନ୍ତ ନାଗେଶ୍ୱରଙ୍କ କହିବା ଅନୁସାରେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଭାରତୀୟ ଅର୍ଥନୀତି ଆକାର $3 ଟ୍ରିଲିୟନ୍ ହେବ ବା $3 ଲକ୍ଷ କୋଟି ହେବ। ଏପରିକି ଭାରତୀୟ ଅର୍ଥନୀତିର ଆକାର 2025 ସୁଦ୍ଧା $5 ଟ୍ରିଲିୟନ୍ ପହଞ୍ଚି ଯାଇଥିବ। ଏମ୍ସିସିଆଇ ପକ୍ଷରୁ ଆୟୋଜିତ ସଭାରେ ଯୋଗଦେଇ ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା କହିଛନ୍ତି ଯେ 2023 ରୁଷ ୟୁକ୍ରେନ୍ ଯୁଦ୍ଧ ଓ ଭୂ ରାଜନୈତିକ ସମସ୍ୟା ଆରମ୍ଭ ହୋଇଛି। ତେବେ 2 ବର୍ଷ କରୋନା ମହାମାରୀରେ ଚୀନ ଅର୍ଥନୀତି ଖୋଲିଛି, ଫଳରେ ତୈଳ ଓ କମୋଡିଟି ବଜାରରେ ବେଶ ଉତ୍ସାହ ଦେଖାଦେଇଛି। ବଜାରରେ ଏସବୁ ପରିବର୍ତ୍ତନ ମଧ୍ୟରେ ଭାରତୀୟ ଅର୍ଥନୀତିରେ ଏପରି ବଡ଼ ପରିବର୍ତ୍ତନ ଆସିବ ବୋଲି ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।